ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୀଷ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଇମ୍ପ୍ରୁଭମେଣ୍ଟ କୋଚିଂ କ୍ଲାସେସ୍କୁ। ଆଜି ଆମେ ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ନୂତନ ରାଜ୍ୟଗୁଡ଼ିକର ଗଠନ ବିଷୟର 20ଟି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ମନେ ରଖିବେ, ଏହି ବିଷୟର ସମସ୍ତ ପ୍ରଶ୍ନ ଖୁବ୍ ଇମ୍ପୋର୍ଟାଣ୍ଟ ରହିଛି। ଏହା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍, ବର୍ତ୍ତମାନ ଭାରତରେ ଡ୍ୟାସ୍‌ଟି ରାଜ୍ୟ ଓ ଡ୍ୟାସ୍‌ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ବର୍ତ୍ତମାନ ଭାରତରେ 28ଟି ରାଜ୍ୟ ଓ ନଅଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି, କିନ୍ତୁ ଆଗରୁ ତାହା 29ଟି ରାଜ୍ୟ ଓ ସାତଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ପରବର୍ତ୍ତୀ ସମୟରେ ଜାମ୍ମୁ କାଶ୍ମୀର ଓ ଲଦାଖ ଦୁଇଟି ନୂତନ କେନ୍ଦ୍ରଶାସିତ ଅଞ୍ଚଳ ରୂପେ ପ୍ରକାଶିତ ହୋଇଛି। କୋଶ୍ଚିନ୍ ନମ୍ବର 2, ଡ୍ୟାସ୍ ମସିହାରେ ପାର୍ଲିଆମେଣ୍ଟରେ 370 ଧାରା ଉଚ୍ଛେଦ କରାଗଲା। ଯେଉଁ 370 ଧାରା ଉଚ୍ଛେଦ କରାଗଲା, ତାହା ଜାମ୍ମୁ ଓ କାଶ୍ମୀରରୁ ଉଚ୍ଛେଦ କରାଗଲା। କେତେ ମସିହାରେ ଉଚ୍ଛେଦ କରାଗଲା? 2019 ମସିହାରେ ଉଚ୍ଛେଦ କରାଗଲା। କୋଶ୍ଚିନ୍ ନମ୍ବର 3, କେଉଁ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି? ଧ୍ୟାନ ଦେବେ, ଏହା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି? ଦିଲ୍ଲୀ ଏବଂ ପଣ୍ଡିଚେରୀକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। କୋଶ୍ଚିନ୍ ନମ୍ବର 4, କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ମିଳିଛି? କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ମିଳିଛି? ଉତ୍ତର ହେବ ଦିଲ୍ଲୀ। ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ମିଳିଛି। କୋଶ୍ଚିନ୍ ନମ୍ବର 5, କେଉଁ ତିନୋଟି ବିଷୟରେ ଆଇନ ପ୍ରଣୟନ ପାଇଁ ଦିଲ୍ଲୀ ବିଧାନସଭାର କ୍ଷମତା ନାହିଁ? ଯେହେତୁ ଦିଲ୍ଲୀ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ, କେଉଁ ତିନୋଟି ବିଷୟରେ ଆଇନ ପ୍ରଣୟନ କରିବା ପାଇଁ ତା'ର କ୍ଷମତା ନାହିଁ? ଫାର୍ଷ୍ଟ ହେଲା ଆଇନ ଓ ଶାନ୍ତି ଶୃଙ୍ଖଳା ରକ୍ଷା, ଏହା କେନ୍ଦ୍ର ସରକାର ହାତରେ ନ୍ୟସ୍ତ ଅଛି। ପୋଲିସ, ଏହା ବି କେନ୍ଦ୍ର ସରକାର ହାତରେ ନ୍ୟସ୍ତ ଅଛି। ଏବଂ ଜମି ଜମା। ଏହି ତିନୋଟି ବ୍ୟବସ୍ଥା, ଆଇନ ଓ ଶାନ୍ତି ଶୃଙ୍ଖଳା ରକ୍ଷା, ପୋଲିସ ଏବଂ ଜମି ଜମା, ଏହି ତିନୋଟି ବ୍ୟବସ୍ଥା କେନ୍ଦ୍ର ସରକାରଙ୍କ ହାତରେ ନ୍ୟସ୍ତ ଅଛି। କୋଶ୍ଚିନ୍ ନମ୍ବର 6, ଭାଷା ଭିତ୍ତିକ ପ୍ରଦେଶ ଆୟୋଗ, ଭାଷା ଭିତ୍ତିକ ପ୍ରଦେଶ ଆୟୋଗ କେଉଁ ମସିହାରେ ଗଠନ କରାଗଲା? ଭାଷା ଭିତ୍ତିକ ପ୍ରଦେଶ ଆୟୋଗ 1948 ମସିହାରେ ଗଠନ କରାଗଲା। କୋଶ୍ଚିନ୍ ନମ୍ବର 7, ଆନ୍ଧ୍ରପ୍ରଦେଶ ରାଜ୍ୟ ଡ୍ୟାସ୍ ମସିହାରେ ଗଠିତ ହେଲା। ଆନ୍ଧ୍ରପ୍ରଦେଶ ରାଜ୍ୟ କେତେ ମସିହାରେ ଗଠିତ ହେଲା? 1953 ମସିହାରେ ଆନ୍ଧ୍ରପ୍ରଦେଶ ରାଜ୍ୟ ଗଠିତ ହେଲା। କୋଶ୍ଚିନ୍ ନମ୍ବର 8, ରାଜ୍ୟ ପୁନର୍ଗଠନ ଆଇନ କେବେ ଗଠିତ ହେଲା? ରାଜ୍ୟ ପୁନର୍ଗଠନ ଆଇନ କେବେ ଗଠିତ ହେଲା? 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ଗଠିତ ହେଲା, ଯାହାଫଳରେ ନୂତନ ରାଜ୍ୟମାନେ ଗଠନ କରାଯାଇପାରିଲା। କୋଶ୍ଚିନ୍ ନମ୍ବର 9, ବମ୍ବେ ରାଜ୍ୟକୁ ବିଭାଜିତ କରାଯାଇ, ବମ୍ବେ ରାଜ୍ୟକୁ ବିଭାଜିତ କରାଯାଇ କେଉଁ କେଉଁ ରାଜ୍ୟ ଗଠନ କରାଗଲା? ବମ୍ବେ ରାଜ୍ୟକୁ ବିଭାଜିତ କରାଯାଇ ଗୁଜୁରାଟ ଓ ମହାରାଷ୍ଟ୍ର, ଗୁଜୁରାଟ ଓ ମହାରାଷ୍ଟ୍ର ଏପରି ଦୁଇଟି ରାଜ୍ୟ ଗଠନ କରାଗଲା। କେତେ ମସିହାରେ ଗଠନ କରାଯାଇଥିଲା? 1960 ମସିହାରେ ଗୁଜୁରାଟ ଓ ମହାରାଷ୍ଟ୍ର ରାଜ୍ୟ ଗଠନ କରାଯାଇଥିଲା। କୋଶ୍ଚିନ୍ ନମ୍ବର 10, ନାଗାଲାଣ୍ଡ ରାଜ୍ୟ କେବେ ଗଠନ କରାଗଲା? ଯେଉଁ ନାଗାଲାଣ୍ଡ ରାଜ୍ୟ ଅଛି, ଏହା କେବେ ଗଠନ କରାଯାଇଥିଲା? 1964 ମସିହା ଫେବୃଆରୀ 1 ତାରିଖରେ ଗଠନ କରାଯାଇଥିଲା। ଧ୍ୟାନ ଦେବେ ଛାତ୍ରମାନେ, ଯେଉଁ ଆମର ଯେତେ ବି ରାଜ୍ୟ ଗଠନ ହୋଇଛି, କେଉଁ ରାଜ୍ୟ ବିଭାଜିତ ହୋଇ କେଉଁ ରାଜ୍ୟ ଗଠନ ହୋଇଛି, କେତେ ମସିହାରେ କେଉଁ ରାଜ୍ୟ ଗଠନ ହୋଇଛି, ଏହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏମାନଙ୍କ ମଧ୍ୟରୁ ନିଶ୍ଚୟ ଗୋଟିଏ କିମ୍ବା ଦୁଇଟି ପ୍ରଶ୍ନ ପରୀକ୍ଷାରେ ଆସିବ। କୋଶ୍ଚିନ୍ ନମ୍ବର 11, ପଞ୍ଜାବ ରାଜ୍ୟ ବିଭାଜିତ ହୋଇ କେଉଁ କେଉଁ ରାଜ୍ୟ ଗଠନ ହେଲା? ଯେଉଁ ଆମର ପଞ୍ଜାବ ରାଜ୍ୟ ରହିଛି, ପଞ୍ଜାବ ରାଜ୍ୟ ବିଭାଜିତ ହୋଇ ହରିୟାଣା ଓ ପଞ୍ଜାବ ଏପରି ଦୁଇଟି ରାଜ୍ୟ ବିଭାଜିତ, ଦୁଇଟି ରାଜ୍ୟ ଗଠିତ ହେଲା ଏବଂ ଚଣ୍ଡିଗଡ଼ ମଧ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହୋଇଥିଲା। ଅର୍ଥାତ୍ ପଞ୍ଜାବ ରାଜ୍ୟକୁ ବିଭାଜିତ କରି ହରିୟାଣା ହୋଇଛି, ପଞ୍ଜାବ ହୋଇଛି ଏବଂ ଚଣ୍ଡିଗଡ଼ ହୋଇଛି। Question number 12, Himachal Pradesh. Himachal Pradesh କେବେ କେନ୍ଦ୍ରଶାସିତ ଅଞ୍ଚଳରୁ ରାଜ୍ୟର ମାନ୍ୟତା ପାଇଲା? ପ୍ରଥମେ ଯେଉଁ ହିମାଚଳ ପ୍ରଦେଶ ଥିଲା, ତାହା ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ପରବର୍ତ୍ତୀ ସମୟରେ ତାହା ରାଜ୍ୟର ମାନ୍ୟତା ପାଇଲା। କେବେ ପାଇଲା? 1970 ମସିହାରେ ହିମାଚଳ ପ୍ରଦେଶ କେନ୍ଦ୍ରଶାସିତ ଅଞ୍ଚଳରୁ ରାଜ୍ୟର ମାନ୍ୟତା ପାଇଲା। କୋଶ୍ଚିନ୍ ନମ୍ବର 13, ମଧ୍ୟପ୍ରଦେଶ ରାଜ୍ୟକୁ ବିଭାଜିତ କରାଯାଇ, ମଧ୍ୟପ୍ରଦେଶ ରାଜ୍ୟ ଯେଉଁ ଅଛି ତାକୁ ବିଭାଜିତ କରାଯାଇ କେଉଁ ରାଜ୍ୟ ଗଠନ କରାଗଲା? ମଧ୍ୟପ୍ରଦେଶ ରାଜ୍ୟକୁ ବିଭାଜିତ କରାଯାଇ ଛତିଶଗଡ଼ ରାଜ୍ୟ ଗଠନ କରାଯାଇଛି। ଅର୍ଥାତ୍ ମଧ୍ୟପ୍ରଦେଶ ରାଜ୍ୟ ବିଭାଜିତ ହୋଇକି ଛତିଶଗଡ଼ ରାଜ୍ୟ ଗଠନ ହୋଇଛି। ଏହା କେବେ ହୋଇଥିଲା? ଏହା 2000 ମସିହା ନଭେମ୍ବର 1 ତାରିଖରେ ହୋଇଥିଲା। କୋଶ୍ଚିନ୍ ନମ୍ବର 14, ଉତ୍ତରପ୍ରଦେଶ ରାଜ୍ୟକୁ ବିଭାଜିତ କରାଯାଇ କେଉଁ ରାଜ୍ୟ ଗଠନ କରାଗଲା? ଉତ୍ତରପ୍ରଦେଶ ରାଜ୍ୟରୁ ବିଭାଜିତ ହୋଇକି ଉତ୍ତରାଖଣ୍ଡ ଗଠିତ ହୋଇଛି। ଉତ୍ତରପ୍ରଦେଶର କିଛି ପାର୍ଟକୁ ନେଇ ଉତ୍ତରାଖଣ୍ଡ ତିଆରି ହୋଇଛି। ଏହା କେବେ ହୋଇଥିଲା? ଏହା 2000 ମସିହା ନଭେମ୍ବର 9 ତାରିଖରେ ଗଠନ ହୋଇଥିଲା। କୋଶ୍ଚିନ୍ ନମ୍ବର 15, ବିହାର ରାଜ୍ୟକୁ ବିଭାଜିତ କରାଯାଇ କେଉଁ ରାଜ୍ୟ ଗଠନ କଲା? ଯେଉଁ ଆମର ବିହାର ରାଜ୍ୟ ରହିଛି, ଏହାକୁ ବିଭାଜିତ କରାଯାଇ କେଉଁ ରାଜ୍ୟ ଗଠନ କରାଗଲା? ଝାଡ଼ଖଣ୍ଡ ରାଜ୍ୟ ଗଠନ କରାଗଲା। କୋଶ୍ଚିନ୍ ନମ୍ବର 16, ଆନ୍ଧ୍ରପ୍ରଦେଶ ରାଜ୍ୟକୁ ବିଭାଜିତ କରାଯାଇ ଡ୍ୟାସ୍ ରାଜ୍ୟ ଗଠନ କରାଗଲା। ଆନ୍ଧ୍ରପ୍ରଦେଶ ରାଜ୍ୟକୁ ବିଭାଜିତ କରାଯାଇ ତେଲେଙ୍ଗାନା ରାଜ୍ୟ ଗଠନ କରାଗଲା। ଏ ତେଲେଙ୍ଗାନା ରାଜ୍ୟ କେତେ ମସିହାରେ ଗଠନ ହୋଇଥିଲା? 2014 ମସିହା ଜୁନ୍ 2 ତାରିଖରେ ତେଲେଙ୍ଗାନା ରାଜ୍ୟ ଗଠନ ହୋଇଥିଲା। କୋଶ୍ଚିନ୍ ନମ୍ବର 17, ଜାମ୍ମୁ ଓ କାଶ୍ମୀରକୁ ବିଭାଜିତ କରାଯାଇ କେଉଁ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା? ଯେଉଁ ଆମର ଜାମ୍ମୁ କାଶ୍ମୀର ରହିଥିଲା, ତାକୁ ବିଭାଜିତ କରାଯାଇ ଜାମ୍ମୁ କାଶ୍ମୀର ଓ ଲଦାଖ ନାମକ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା। ଏହା କେବେ ହୋଇଥିଲା? ଏହା 2019 ମସିହା ଅକ୍ଟୋବର 31 ତାରିଖରେ ହୋଇଥିଲା। କୋଶ୍ଚିନ୍ ନମ୍ବର 18, ତାମିଲନାଡ଼ୁ ରାଜ୍ୟର ପୂର୍ବତନ ନାମ କ'ଣ? ଅର୍ଥାତ୍ ତାମିଲନାଡ଼ୁ ରାଜ୍ୟକୁ ଆଗରୁ କ'ଣ କୁହାଯାଇଥିଲା? ତାମିଲନାଡ଼ୁ ରାଜ୍ୟର ପୂର୍ବତନ ନାମ ହେଉଛି ମାଡ୍ରାସ। କୋଶ୍ଚିନ୍ ନମ୍ବର 19, କର୍ଣ୍ଣାଟକ ରାଜ୍ୟର ପୂର୍ବତନ ନାମ କ'ଣ? ଯେଉଁ ଆମର କର୍ଣ୍ଣାଟକ ରାଜ୍ୟ ରହିଛି, ତାହାର ପୂର୍ବତନ ନାମ କ'ଣ? କର୍ଣ୍ଣାଟକ ରାଜ୍ୟର ପୂର୍ବତନ ନାମ ହେଉଛି ମହୀଶୂର। କୋଶ୍ଚିନ୍ ନମ୍ବର 20, ଏହା ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଧ୍ୟାନ ଦେବେ। ଡ୍ୟାସ୍ ମସିହାରେ ଓଡ଼ିଶା, ORISSA O ORIYA, Oriya, Odisha ଓ ଓଡ଼ିଆର ନାମ ପରିବର୍ତ୍ତନ କରାଯାଇ ODISHA ଏବଂ ODIA, Odisha ଏବଂ ଓଡ଼ିଆ ହୋଇଛି କରାଯାଇଛି। କେଉଁ ମସିହାରେ? 2011 ମସିହାରେ। 2011 ମସିହାରେ ଓଡ଼ିଶା ଓ ଓଡ଼ିଆ ପରିବର୍ତ୍ତେ ଓଡ଼ିଶା ଏବଂ ଓଡ଼ିଆ ଆମେ ବ୍ୟବହାର କରୁଛୁ। ଏହା ଥିଲା ରାଜନୀତି ବିଜ୍ଞାନ ପ୍ରଥମ ଅଧ୍ୟାୟ ପ୍ରଥମ ପାଠ ନୂତନ ରାଜ୍ୟଗୁଡ଼ିକର ଗଠନର 20ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ ଏବଂ ହଁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। Thank you.